କହିବ ଟୁଙ୍ଗୁରୁ ଆଉ ଏଥର ତ ମାର୍କେଟକୁ ଓହ୍ଲେଇଲା ଟୁଙ୍ଗୁରୁ ଫଳ ଆଉ ଏଥର ଖେଳ କରିବ ଘାଣ୍ଟିବ ମାର୍କେଟରେ ଏଥର ଟୁଙ୍ଗୁରୁ ଫଳ ଆଉ କଣ କଣ କରିବ ଟୁଙ୍ଗୁରୁ ଏଥର? ଖେଳ କରିବ ଏଥର ଟୁଙ୍ଗୁରୁ ଫଳ ଏଥର ଖେଳ କରିବ ଓହ୍ଲେଇ ନଥିଲା ଏଥର ଓହ୍ଲେଇବ ମାର୍କେଟକୁ ଏଥର ତମ ଉପରେ କଣ କଣ ସୁଟିଂ କରାଯିବ? ମାନେ ଗୋଟେ ଗୀତ ଗୋଟେ ସୁଟିଂ ସବୁ ସାର୍ ବି ମଧ୍ୟ ମୋତେ ପସନ୍ଦ କରୁଛନ୍ତି ଏଥର ମାର୍କେଟକୁ ଘାଣ୍ଟିବ ବା ଓହ୍ଲେଇଲା ଏଥର ଘାଣ୍ଟିବ ତ ଟୁଙ୍ଗୁରୁ ବଳ କଣ ତମେ କହୁଛ କରିବ ଖେଳ ଟୁଙ୍ଗୁରୁ ଫଳ କହିଲ? କରିବି ଖେଳ ଟୁଙ୍ଗୁରୁ ଫଳ ଆଉ ଆଉ ତମର ସେ ଯୋଉ ଭାଉଜ କଥା ଭୁଲି ଯାଇଛ? ସେ ଭାଉଜ ବର୍ଷା ନେଇକିରି ଆଉ କିଛି ନାହିଁ, ମନ ନାହିଁ? ନା ନା ଆଉ କିଛି ମନେ ନାହିଁ ମାର୍କେଟକୁ ଆସିବ ଟୁଙ୍ଗୁରୁ ବଳ ଆଉ କେହି ନୁହଁ ଆସିବ କରିବ ଖେଳ ଟୁଙ୍ଗୁରୁ ବଳ